ଆମର ବଡ଼ାରେ ପାଣିର ଅସୁବିଧା ୱିଦିନ୍ 3 ମାସ ହେଲା ଆମର ସବୁ ମହିଳାମାନେ ବହୁତ ଛିନ୍ନ ବିଛନ ହେଇଯାଉଛନ୍ତି। ନାଲିର ଅସୁବିଧା ବହୁତ ବେଶୀ ହେଉଛି। ଆପଣ ଡ୍ରେନ୍ ଆଉଟ୍ ଲାଗି ପଡ଼ାରେ କେସ୍ ହେଇଯାଉଛି। ନୂଆ ଜେନେରେସନ୍ ପିଲାମାନେ ଅଛନ୍ ବିଜେଡ଼ିରେ ନୂଆ ଜଏନ୍ କରିଛନ୍, ଆପଣ ତାଙ୍କୁ ବି ଲୁକ୍ ଆଉଟ୍ କରୁ। ଯେନ୍ ପିଲାମାନଙ୍କୁ ଯେତେ କଣ୍ଟାକ୍ଟ ଦେଉଛନ୍ ଆପଣମାନେ ଯେ ତାଙ୍କର ଏ ବେକାରୀ ସମସ୍ୟା ଟିକେ ଦୂର କରନ୍ତୁ। ଆମର ପଡ଼ାରେ କିଛି ନୂଆ ପିଲା ଅଛନ୍ ଯେମାନେ ଘରେ ବସିକି ନିଜେ ଟାଇମ୍ ପାସ୍ କରୁଛନ୍, ଆପଣ ଟିକେ ତାଙ୍କର ଆଡ଼େ ବି ନଜର ଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ପାଣି ଲାଗି ଆମ ଯୋଜନା ଚାଲିଛେ, ପାଣିର ସମ୍ ତିଆରି ହେଲାନ। ଆଗାମୀ 3-4 ମାସ ଭିତରେ ସମ୍ବଲପୁର ସହରର ପାଣିର ଅବସ୍ଥା ସୁଧୁରିଯିବ। ଆମେ ଶୁଦ୍ଧ ପାଣି ହେବା ପାଇଁ ଅନୁଭୂତ ଜିଲ୍ଲାରେ ପାଣି ମାନ